ମାନେ ଆଶା କରୁଛି ଆପଣ ବ୍ୟବହାର କରିଥିବେ। ତ ଆମେମାନେ ଆସିଛୁ ତୋଷାଳି ମେଳା ଦେଖିବାକୁ। ତ ଏଇଟା ଜନତା ମଇଦାନରେ ହେଉଛି, 1 ଫେବୃଆରୀରୁ ପୁରା ଷ୍ଟାର୍ଟ ହୋଇଗଲାଣି, 12 ତାରିଖ ହେବ। ତ ଭାଇ ମାନେ ଆମେ 3 ଜଣ ସାଙ୍ଗ ହୋଇକି ଆସିଛୁ, ଚାଲନ୍ତୁ ଆପଣଙ୍କୁ ଦେଖେଇବି କ'ଣ ଛୋଟିଆ। ତ ଆସୁଛନ୍ତି ସିଙ୍ଗର, ତ ଚାଲନ୍ତୁ ଯିବା ଦେଖିବା। ଏଣ୍ଟ୍ରି କରୁଛୁ ଭିତରେ, ପ୍ରୋଗ୍ରାମ ମାନେ ଚାଲିଛି, ତ ପ୍ରୋଗ୍ରାମ ଦେଖିବୁ। ଏଠି ହସ୍ତଶିଳ୍ପୀର ସବୁ କାମ ଅଛି, ତ ଆମେ ଭିତରେ ଏଣ୍ଟ୍ରି କରିବୁ। Hey।
ବୁଲାବୁଲି ସରିଲା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ବାଏ ବାଏ, ଜୟ ଜଗନ୍ନାଥ।